144ରେ ପହଞ୍ଚିଲା ପୋଷ୍ୟ ବିଦ୍ୟାଳୟ ସଂଖ୍ୟା। ସାମିଲ ହୋଇଛନ୍ତି 13 ମନ୍ତ୍ରୀ, ବିଧାୟକ, ସାଂସଦ ଓ 53 ଜଣ ଆଇଏଏସ। କେନ୍ଦ୍ର ବଜେଟରେ ଓଡ଼ିଶାକୁ 6,995.58 କୋଟି ରେଳ ଅନୁଦାନ। ଓଡ଼ିଶା କ୍ୟାଡରର 2 ଆଇପିଏସ୍ ଅଫିସରଙ୍କୁ ଏଡିଜି ପାହ୍ୟା। ବରିଷ୍ଠ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଓ ଯୋଗେଶ ବାହାଦୁର ଖୁରାନିଆ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶାବଳୀ। ପିଜି ଦ୍ୱିତୀୟ ପର୍ଯ୍ୟାୟ ସ୍ୱଷ୍ଟ ପାଇଁ 6ରେ ମେଧା ତାଲିକା, 11ରେ ନାମଲେଖା। ୟୁନିୟନ ବ୍ୟାଙ୍କରେ 14 ଲକ୍ଷରୁ ଅଧିକ ଟଙ୍କା ହେରଫେର ଅଭିଯୋଗ, ପୋଲିସରେ ତଦନ୍ତ ଜାରି, ପାରାଦୀପ ଗଡ଼। ବଦଳିଲା ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ଠିକଣା, ବାଲଙ୍ଗରେ ନ ହୋଇ ଜଟଣୀରେ ନିର୍ମାଣ ହେବ ହସ୍ପିଟାଲ। ଚନ୍ଦ୍ରଭାଗା ବେଳାଭୂମିରେ ମାଘ ସପ୍ତମୀ ବୁଡ଼ ପାଇଁ କେବଳ 500 ଲୋକଙ୍କୁ ଦିଆଯିବ ଅନୁମତି। ଭାରତରେ ପ୍ରଥମ ବାଲେଶ୍ୱରରେ ପ୍ରତିଷ୍ଠା ହେବ ବଜ୍ରପାତ ଗବେଷଣା କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ।